ଉଜୁଡି ଯାଇଛି ପରିବାର, ଭାଙ୍ଗି ପଡ଼ିଛି ସୁନାର ସଂସାର, ପରିବାର ଉପରେ ମାଡ଼ି ଯାଇଛି କଳା ବାତଲ, ହଜି ଯାଇଛି ହସଖୁସି। ଯେଉଁଠି ଦିନେ ପରିବାରର ପାଞ୍ଚ ଜଣ ପ୍ରାଣୀକୁ ନେଇ ହସଖୁସିରେ ପରିବାର ଚାଲିଥିଲା, ସେହି ସଂସାରରେ ହଠାତ୍ କଳା ବାତଲ ଏବେ ଢାଙ୍କି ରହିଛି। ପରିବାରର ତିନି ଜଣ ଏବେ ରୋଗରେ ଆକ୍ରାନ୍ତ। ଏଭଳି ଏକ ଅଭିଶପ୍ତ ପରିବାର ଅତି ଦୁର୍ଦ୍ଦିନ ଓ ଜରାଜୀର୍ଣ୍ଣ ଅବସ୍ଥାରେ ଚଳୁଛନ୍ତି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ମଠପାଟଣା ଗ୍ରାମର ଭୀମସେନ ସାହୁ। ଭୀମସେନଙ୍କ ପରିବାର କହିଲେ ସ୍ତ୍ରୀ, ଦୁଇ ପୁଅ ଓ ଗୋଟିଏ ଦିବ୍ୟାଙ୍ଗ ଝିଅ। ଦୁଇ ବର୍ଷ ହେବ ଭୀମସେନ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇ ଘରେ ପଡ଼ିରହି ଛଟପଟ ହେଉଛନ୍ତି। ବଡ଼ ପୁଅ ଅଲସର କୋଲାଇଟ୍ସ ପରି ମାରାତ୍ମକ ରୋଗରେ ଆକ୍ରାନ୍ତ ହୋଇ ମରଣ ସହିତ ସଂଗ୍ରାମ କରୁଛି। ଅସୁବିଧା ମୋତେ ତ, ମୁଁ ତ ଆସିକି 20 ମାସ ହେଲା ଏମିତି ରୋଗରେ ପଡ଼ିଛି, ଉଠିପାରୁନି କି ବସିପାରୁନି କି ଇଏ ବେଡ଼ରେ ପଡ଼ିଛି। ମାନେ ତା'ପରେ ପୁଅର ଦେହ ଖରାପ ହେଲା, ପୁଅର ଯାହା ଜାଗା ପଡ଼ିଥିଲା ସବୁ ବିକ୍ଷା ଭଙ୍ଗା ସରିଗଲା। ଚଳିବା ପାଇଁ ଆଜ୍ଞା ବହୁ କଷ୍ଟ କଷ୍ଟ ବୋଲି ସେ ଜଗନ୍ନାଥ ଜାଣିଛି, କିଛି ମିଳୁନି ଖାଇବାକୁ, ଅସୁବିଧାରେ ପଡ଼ିଲୁ। ସାତପଡ଼ା ପାଣି ବାବୁ, ଦେବ ବାବୁ ବୋଲି ଜଣେ ବାବୁ, ସେ ମହାତ୍ମା ଟଙ୍କା 200 ଦେଇକି ଯାଇଥିଲେ, କହିଲା କି ଖାଇକି ବଞ୍ଚ ପୁଅନି, ମୁଁ ଆସିଥିଲି ଅନ୍ୟ କାମ, ତୁମକୁ ଟଙ୍କା 200 ଦେଇଛି ଦେଖିଲେ, କହିଲେ ଭଗବାନ ତୁମେ ଭଲ, ଭାରି କଷ୍ଟ ଦୁଃଖରେ ଅଛୁ ଆମେ। ତ ମୋର ଦେହ ଖରାପ, ମୋ ବାପାଙ୍କର ଦେହ ଖରାପ, ତ ମୋର ବାଇପାସ୍ ସର୍ଜରୀ ହେଇଛି। ଡାକ୍ତର କହିଛନ୍ତି ପୁଣି ଅପରେସନ୍ କରିବେ ବୋଲି, ପୁଣି ଅପରେସନ୍ କରିବାକୁ 2.5 ଲକ୍ଷରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହେବ ବୋଲି ଡାକ୍ତର କହିଛନ୍ତି। ତ ଆମର ତ ଜାଗା ବାଡ଼ି କିଛି ନାହିଁ, ମୋ ପୂର୍ବ ଅପରେସନ୍ ଯେଉଁ ହୋଇଥିଲା ସେଥିରେ ସବୁ ଜାଗା ବାଡ଼ି ବିକ୍ରି ହୋଇଯାଇଛି। ତ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ସରକାରଙ୍କ ହାତ ଯୋଡ଼ିକୁ ଅନୁରୋଧ କରୁଛି କି ସାହାଯ୍ୟ କରନ୍ତୁ, ଯାହାଫଳରେ କି ମୋର ଅପରେସନ୍ ହୋଇଯିବ, ମୁଁ ବଞ୍ଚିପାରିବି। ପରିବାର ଚଳିବା ପାଇଁ ଏକମାତ୍ର ସାହାରା ହେଉଛି ଝିଅର ମିଳୁଥିବା ଭର୍ତ୍ତା। ଭୀମସେନଙ୍କ ସ୍ତ୍ରୀ ସୁମିତ୍ରା ସାହୁ ପରଘରେ ମୂଲ ଲାଗି ପରିବାର ଚଳାଇଥାନ୍ତି। କିଛି ବ୍ୟକ୍ତିଙ୍କ ହାତଟିକା ସାହାଯ୍ୟରେ ପରିବାର ଓଳିଏ ଖାଇଲେ ଓଳିଏ ଉପାସ ରହୁଛନ୍ତି, ଆଉ ଘର କଥା ନ କହିବା ଭଲ। ଘର କହିଲେ ମୁଣ୍ଡ ଗୁଞ୍ଜିବାକୁ ରହିଛି ନଡ଼ିଆ ବରଡ଼ା ଓ ପଲିଥିନ୍ ଛପର ଘର। ଭୀମସେନଙ୍କ ବଡ଼ ପୁଅ ରୋଗରେ ଆକ୍ରାନ୍ତ ହେବା ପରେ ଜମିବାଡ଼ି ବିକ୍ରି କରି ପାରୁ ପର୍ଯ୍ୟନ୍ତ ଡାକ୍ତରଖାନାରେ ଚିକିତ୍ସା ହୋଇଥିଲେ ମଧ୍ୟ ପୁନଃ ଚିକିତ୍ସା ପାଇଁ ଅର୍ଥ ଆବଶ୍ୟକ ହୋଇପଡ଼ିଛି। ସ୍ୱାମୀର ଦେହ ଖରାପ ହେଲା, ପୁଅର ଦେହ ଖରାପ ହେଲା, ଚଳିବା ପାଇଁ ବହୁତ ହଇରାଣ। ପୁଅକୁ ସବୁଆଡ଼େ ବୁଲେଇ ବୁଲେଇ ଡାକ୍ତର ଫେରିଦେଲେ ଅପରେସନ୍ କରିବାକୁ, ଆଉ ଡାକ୍ତର କହିଲେ 5 ଲକ୍ଷ ଖର୍ଚ୍ଚ ହେବ ଅପରେସନ୍ ହେଲେ, କି ପୁଅ ବଞ୍ଚିବ ନହେଲେ ବଞ୍ଚିବନି। ବ୍ରହ୍ମପୁର ସହ କଟକ, ପୁରୀ, ଭୁବନେଶ୍ୱର ସବୁଆଡ଼େ ବୁଲେଇଦେଲି, ଲାଷ୍ଟକୁ କଳିଙ୍ଗ ଧରିକି ଆସିଲି। କଳିଙ୍ଗ ଡାକ୍ତର କହିଲେ 5 ଲକ୍ଷ ଖର୍ଚ୍ଚ ହେବ, ପଇସା ପତ୍ର ନାହିଁ, ଜାଗା ବାଡ଼ି ଯାହା ଥିଲା ସବୁ ବିକ୍ରି କରିଦେଲି, ବିକିକି ପୁଅକୁ ଅପରେସନ୍ କରିକି ଧରିକି ଆସିଲି। ବାପ ତ 2 ବର୍ଷ ହେଲା ପଡ଼ିଲେଣି। ଅପରେସନ୍ ପାଇଁ ତାଙ୍କର ସେଇ ଆପ୍ରୋକ୍ସ 3 ଲକ୍ଷ ଦରକାର, ଯେଉଁଥିପାଇଁ ପରିବାରର କଲେକ୍ଟ କରିବାକୁ, ମନି କଲେକ୍ଟ କରିବା ପାଇଁ ଅପରେସନ୍ ପାଇଁ ବର୍ତ୍ତମାନ ଅସହାୟ। ଏବଂ ମୋର ଏତିକି ଅନୁରୋଧ ସରକାରଙ୍କ ପାଖରେ ବା କେଉଁ ସହୃଦୟ ବ୍ୟକ୍ତି କୌଣସି ସହଯୋଗ କଲେ ପରିବାରଟିର ଏବଂ ମିଲନ ସାହୁର ଅପରେସନ୍ ଭଲ ଭାବରେ ସକ୍ସେସଫୁଲ୍ ହୋଇପାରିବ। ଏଭଳି ଦୁର୍ଦ୍ଦିନ ଓ ରୋଗାଗ୍ରସ୍ତ ପରିବାରକୁ ସରକାରୀ ଓ ବେସରକାରୀ ସହାୟତା ମିଳିଲେ ହୁଏତ ପାଞ୍ଚ ପ୍ରାଣୀ ପରିବାର ବଞ୍ଚିଯାଆନ୍ତେ ବୋଲି ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଯଦି କୌଣସି ସହୃଦୟ ବ୍ୟକ୍ତି ଭୀମସେନଙ୍କୁ ସହାୟତା ଦେବାକୁ ଚାହୁଁଛନ୍ତି, ତେବେ ଭୀମସେନଙ୍କ ଠିକଣା ଗ୍ରାମ ମଠପାଟଣା, ପଞ୍ଚାୟତ ସାତପଡ଼ା, ବ୍ଲକ କୃଷ୍ଣପ୍ରସାଦ, ଜିଲ୍ଲା ପୁରୀ, ମୋବାଇଲ ନମ୍ବର 9337695399 ଏବଂ ବ୍ୟାଙ୍କ ଆକାଉଣ୍ଟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖା ସାତପଡ଼ା, IFC କୋଡ୍ 001-7774। ସେହିପରି ଆକାଉଣ୍ଟ ନମ୍ବର ହେଲା 3476419-5431 ସହାୟତା ପଠାଇବା ପାଇଁ ଅନୁରୋଧ। ଦୁର୍ଦ୍ଦିନ, ଜରାଜୀର୍ଣ୍ଣ ଏବଂ ରୋଗାଗ୍ରସ୍ତ ସମ୍ପୂର୍ଣ୍ଣ ପରିବାର, ଏହା କର୍ମଅର୍ଜିତ ଫଳ ନା ଭଗବାନଙ୍କର ଅଭିଶାପ, ଏକଥା ତ ଆମେ କହିପାରିବୁ ନାହିଁ। ଆମେ କେବଳ ସହଯୋଗର ହାତ ବଢ଼ାଇବା ପାଇଁ ଉଦ୍ୟମ କରୁଛୁ। ଏଭଳି ଦୟନୀୟ ଏବଂ ଦୁର୍ଦ୍ଦିନ ଏବଂ ରୋଗାକ୍ରାନ୍ତ ପରିବାର ପାଖରେ ସରକାରୀ ସହାୟତା ପହଞ୍ଚିବା ପାଇଁ ସମସ୍ତେ ନିବେଦନ କରୁଛନ୍ତି। ଅପରପକ୍ଷରେ ସରକାରୀ ସହାୟତା ପହଞ୍ଚିଲେ ହୁଏତ 5 ଜଣ ପରିବାରଙ୍କର ଜୀବନ ବଞ୍ଚିଯାଇପାରେ। କୃଷ୍ଣପ୍ରସାଦରୁ କାଳୁଚରଣ ସାହୁ, ଦର୍ଘ ଡଡ଼ିନ୍।